ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି ଚର୍ଚ୍ଚ। ଏହାସହ ସୁଉଚ୍ଚ ଖ୍ରୀଷ୍ଟମାସ ଟ୍ରି ସହ ପ୍ରସ୍ତୁତ ଗୁହାଳ। ମଧ୍ୟରାତ୍ରରେ ପ୍ରତୀକ୍ଷାର ଅନ୍ତ ଘଟିଲା, ଧରାବତରଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଚର୍ଚ୍ଚର ଅନ୍ତୁଳି ଶାଳରେ ନବଜାତ ଶିଶୁଙ୍କ ପଦାର୍ପଣ ଖେଳାଇଦେଲା ଖୁସିର ମାହୋଲ। ଚଳଚଞ୍ଚଳ ହୋଇଉଠିଲା ସମଗ୍ର ପରିବେଶ। ପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବାକୁ ବ୍ୟାକୁଳ ଶ୍ରଦ୍ଧାଳୁମାନେ ଖୁସିରେ ପରସ୍ପରକୁ କୋଳାଗ୍ରତ କଲେ। ବଡ଼ଦିନର ଶୁଭେଚ୍ଛା ବାର୍ତ୍ତାର କୋଳାହଳରେ କମ୍ପି ଉଠିଲା ଚର୍ଚ୍ଚ ପରିସର। ସତ୍ୟନଗରସ୍ଥିତ ଭିନସେଣ୍ଟ କ୍ୟାଥଲିକ ଚର୍ଚ୍ଚ ଓ ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚରେ ଏମିତି ଥିଲା ବଡ଼ଦିନର ଅୟମାରମ୍ଭ ଚିତ୍ର। ରାତି ପ୍ରାୟ 3 ପର୍ଯ୍ୟନ୍ତ ସମସ୍ତେ ଖୁସି ମନାଇଥିଲେ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। ବେଶ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଥିଲା। ସନ୍ଧ୍ୟାରୁ ଚର୍ଚ୍ଚମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ଧରାବତରଣ ସ୍ୱଚକ୍ଷୁରେ ଦେଖିବା ପାଇଁ ପହଞ୍ଚି ଯାଇଥିଲେ ଶ୍ରଦ୍ଧାଳୁମାନେ। ଚର୍ଚ୍ଚ ସମ୍ମୁଖସ୍ଥ ଦୋକାନଗୁଡ଼ିକରୁ ମହମବତୀ ଓ ଗୋଲାପ ଫୁଲ କିଣି ପ୍ରଭୁ ଯୀଶୁଙ୍କ ଆଗମନକୁ ସ୍ୱାଗତ ଜଣାଇଥିଲେ। ସତ୍ୟନଗର କ୍ୟାଥଲିକ ଚର୍ଚ୍ଚରେ ରାତି 10-11 ପର୍ଯ୍ୟନ୍ତ କ୍ୟାରୋଲ ଗାନ କରାଯାଇଥିବା ବେଳେ 11 ଦିବ୍ୟ ଯଜ୍ଞ ତଥା ବାଇବେଲ ପାଠ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଶୀତକୁ ଖାତିର ନ କରି ଈଶ୍ୱରଙ୍କ ବାଣୀ ଶୁଣିଥିଲେ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ବ୍ୟାଖ୍ୟା କରୁଥିଲା ଚର୍ଚ୍ଚରେ ସ୍ୱତନ୍ତ୍ର ଭାବେ ନିର୍ମିତ 2 ଅନ୍ତୁଳିଶାଳ। ଶେଷରେ ପହଞ୍ଚିଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଧରାପୃଷ୍ଠରେ ଅବତରଣ କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବେଲରୁ ଈଶ୍ୱରଙ୍କ ବାଣୀକୁ ଭକ୍ତମାନଙ୍କୁ ଶୁଣାଯାଇଥିଲା। ପ୍ରଭୁଙ୍କ ଆଗମନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଚର୍ଚ୍ଚ। ଚଳିତ ବର୍ଷ ଆଲୋକର ସାଜସଜ୍ଜା ସହ ଖ୍ରୀଷ୍ଟଧର୍ମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଦୀର୍ଘ 2 ପରେ ପୁଣି ଥରେ ସଜେଇ ହେଉଛି ଚର୍ଚ୍ଚ, ଯାହାକୁ ନେଇ ଖ୍ରୀଷ୍ଟଧର୍ମୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।